ଶୁଭ ସକାଳ ଶିଶୁ ଭାଇ ଭଉଣୀ। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ଆଜି ହେଉଛି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଆଜିର ଏହି ଜୟନ୍ତୀ ଦିବସରେ ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ତ ଭାଇ ଭଉଣୀମାନେ, ତୁମେମାନେ ପ୍ରତିବର୍ଷ ତୁମେ ଜନ୍ମଦିନ ନିଜର ପାଳନ କର କି ନାହିଁ? ତ ଠିକ୍ ସେହିପରି ଆଜି ଅକ୍ଟୋବର 2 ତାରିଖରେ ଗାନ୍ଧୀଜୀ ବି ଜନ୍ମଗ୍ରହଣ କରିଥିଲେ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମ ହୋଇଥିଲା। ତେଣୁ ଆମେ ତ ଜାଣିଛେ ନା, ଆମ ଦେଶକୁ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ତ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଏମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ କି ନାହିଁ? ତ ତାଙ୍କର ଜନ୍ମଦିନଟିକୁ ଆମେ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 2 ତାରିଖକୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଦିବସରେ ଆମେ ପାଳନ କରୁଛୁ। ତ ଭାଇ ଭଉଣୀମାନେ, ତୁମେମାନେ ବଡ଼ ହେଲେ ସବୁ ବହୁତ କିଛି ଜାଣିବ। ତ ଏବେ ଆମେ ଚାଲ ସେଇ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କ କିଛି ପିଲାଦିନର କାହାଣୀ ଶୁଣିବା। ଦେଖ, ଇଏ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ସେ ନା 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ କରମଚାନ୍ଦ ଗାନ୍ଧୀ ଆଉ ମା' ଥିଲେ ପୁତୁଲିବାଇ। ତ ମା' ନା ଜଣେ ଧାର୍ମିକ ଗୁଣର ସ୍ୱଭାବ ଥିଲେ। ତାଙ୍କର ପ୍ରଭାବ ମହାତ୍ମା ଗାନ୍ଧୀଙ୍କ ଉପରେ ପଡ଼ିଥିଲା। ତ ଚାଲ ଛୋଟ ଦିନର ଆମେ ଗୋଟେ କାହାଣୀ ଶୁଣିବା। ଯେତେବେଳେ ମହାତ୍ମା ଗାନ୍ଧୀ ଛୋଟ ଥିଲେ, ସେଇ ସମୟରେ ସେ ନା ବହୁତ ଅନ୍ଧାରକୁ ଡରୁଥିଲେ। ଦିନେ କ'ଣ ହେଇଛି, ସେ କ'ଣ ଭାବୁଥିଲେ ନା ଯେ ଅନ୍ଧାରରେ ଭୂତ ଆସିବ ଆଉ ତାକୁ ଧରିକି ନେଇଯିବ। ତ ଦିନେ କ'ଣ ହେଇଛି, ଗାନ୍ଧିଜୀଙ୍କର ଗୋଟିଏ କକ୍ଷରୁ ଆଉ ଗୋଟିଏ କକ୍ଷକୁ ଯିବାର ଥିଲା। ଦେଖିଲେ ସେ ଅନ୍ଧାରରେ ସେ ସାହସ କରିପାରିଲେନି। ତ ଠିକ୍ ସେଇ ସମୟରେ ତାଙ୍କର ବଡ଼ ମା ପଚାରିଲେ ଯେ କ'ଣ ହେଇଛି? ତ ଗାନ୍ଧିଜୀ କହିଥିଲେ ଯେ ଅନ୍ଧାର ବହୁତ ଅଛି ଆଉ ମୋତେ ବହୁତ ଡର ଲାଗୁଛି, ଭୂତ ଆସିକି ନେଇଯିବ। ତ ସେଇଠି ତାଙ୍କର ବଡ଼ ମା କହିଥିଲେ ଯେ ତମେ ଅନ୍ଧାରକୁ କେବେ ବି ଡରିବ ନାହିଁ, ଆଉ ଯଦି ବି ତୁମକୁ ଡର ଲାଗିବ ତାହେଲେ ତମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାଁ ନେବ, ତାହେଲେ ଦେଖିବ ତୁମ ପାଖରେ କେତେ ଶକ୍ତି ହୋଇଯିବ ଆଉ ତୁମକୁ ବିଲକୁଲ ଡର ଲାଗିବ ନାହିଁ। ତ ସେଇଦିନଠାରୁ ଗାନ୍ଧିଜୀ ତାଙ୍କ ମନରେ ସାହସ ବାନ୍ଧିଲେ ଆଉ ଯେତେବେଳେ ବି ଯେତେ ଡର ଆସିଲେ ବି ସେ ପ୍ରଭୁ ଶ୍ରୀରାମଙ୍କର ନାମ ନେଲେ। ଆଉ ଦେଖ ସେଇଠି କ'ଣ ହେଇଛି, ସେ ପ୍ରଭୁ ଶ୍ରୀରାମଙ୍କର ନାମ ନେଇକି ସେ ଅନ୍ଧାରରେ ବାହାରି ଯାଇଥିଲେ। କିନ୍ତୁ ସେଇ ସାହସଟି ତାଙ୍କର ମରିବା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସେ ମନରେ ବାନ୍ଧିକି ରଖିଥିଲେ। ଆଉ ଶେଷ ସମୟରେ, ମୃତ୍ୟୁ ସମୟରେ ମଧ୍ୟ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ ନେଇଥିଲେ। ତ ଭାଇ ଭଉଣୀମାନେ, ଏଇଟା ହେଲା ଗୋଟିଏ ମହାତ୍ମା ଗାନ୍ଧୀଙ୍କର ପିଲାଦିନର କାହାଣୀ। ଦେଖ, ଏମାନଙ୍କୁ ବି ଆମେ ଜାଣିଛୁ ନା, ଆମେ ଗପ ବି ଶୁଣିଛୁ। ଇଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ତାଙ୍କୁ ଛୋଟବେଳେ ନହ୍ନା ବୋଲିକି ଡାକୁଥିଲେ। ଯେତେବେଳେ ତାଙ୍କୁ 1.5 ବର୍ଷ ହୋଇଯାଇଥିଲା, ତାଙ୍କର ବାପା ମରିଯାଇଥିଲେ। ତାଙ୍କର ବାପାଙ୍କର ନାଁ କ'ଣ ଥିଲା? ଶାରଦା ପ୍ରସାଦ। ଆଉ ମାଆଙ୍କର ନାଁ ଥିଲା ରାମ ଦୁଲାରୀ। ହେଲା, ତ ସେ ବନାରସ ସହରର ରାଜନଗରରେ ଜନ୍ମଗ୍ରହଣ କରିଥିଲେ। ହେଲା, ତ ଚାଲ ଆମେ ତାଙ୍କ ବିଷୟରେ ବି ଆମେ ବଡ଼ ହେଲେ ବହୁତ କିଛି ଜାଣିବା। ତ ଆମେ ଗପଟିକୁ ଶୁଣିବା। ହେଲା, ତ ସେ ଯେତେବେଳେ ଛୋଟ ଥିଲେ କ'ଣ ହେଲା, ତାଙ୍କର ବାପା ମୃତ୍ୟୁବରଣ କରିଥିଲେ। ତ ମା' କ'ଣ କରିବେ, ନହ୍ନାକୁ ନେଇକି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ତ ନହ୍ନା ମାମୁଁ ଘରେ ରହିକି ପାଠ ପଢ଼ିଥିଲେ ସେଇଠି। ତ ସେ ସମସ୍ତଙ୍କୁ, ବଡ଼ମାନଙ୍କୁ ଭକ୍ତି କରୁଥିଲେ, ସାଙ୍ଗମାନଙ୍କ ସହିତ ମିଳିମିଶି ଖେଳୁଥିଲେ, ଗୁରୁଜୀ ଗୁରୁମାଙ୍କ କଥା ବି ମାନୁଥିଲେ। ତ ଦିନେ କ'ଣ ହେଇଛି, ସେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ ଆଉ ସାଙ୍ଗମାନେ ଦେଖିଲେ ଯେ ଗୋଟେ ବାଡ଼ିରେ କୋଳି ଗଛଟି ଅଛି, ଆଉ ସେ କୋଳି ଗଛରେ ସେମାନେ ଡେଇଁକି, ସେମାନେ ଚଢ଼ିକି କୋଳି ଖାଇଲେ। ତ ଲାଲ ବାହାଦୁର ଶାସ୍ତ୍ରୀ ନହ୍ନାକୁ ସେଇଟା ଭଲ ଲାଗିଲାନି। କାହାକୁ ନ କହି କୋଳି ଖାଇବାଟା ଭଲ ଲାଗିଲାନି, କାହିଁକି ସେଇଠି ଜଗୁଆଳି ବି ନଥିଲା। ତ କିଛି ସମୟରେ ପରେ ଜଗୁଆଳି ଆସିଲା, ଦେଖିଲା ଯେ କେତେଟା ପିଲାମାନେ ଗଛ ଉପରେ ଚଢ଼ିକି କୋଳି ଖାଉଛନ୍ତି। ସେ ଦୌଡ଼ି ଦୌଡ଼ିକି ଆସିବାରୁ ତାଙ୍କର ଯେଉଁ ସାଙ୍ଗମାନେ ଗଛରେ କୋଳି ଖାଉଥିଲେ କି ନାହିଁ, ଗଛରୁ ଓହ୍ଲେଇ ଯିଏ ଯୁଆଡ଼େ ପାରିଲେ ଦୌଡ଼ିକି ପଳେଇଗଲେ। କିନ୍ତୁ ନହ୍ନା ଗଲେ ନାହିଁ, କାହିଁକିନା ସେ ଚୋରି କରି କୋଳି ଖାଇନଥିଲେ ନା, ସେଥିପାଇଁ ତାଙ୍କୁ ପଳେଇ ଯିବାଟା ବି ଭଲ ଲାଗିଲାନି। ତ ଜଗୁଆଳି ସେଇଠି ତାକୁ ବହୁତ ଗାଳି ଦେଇଥିଲେ ଆଉ କହିଥିଲେ ଯେ ଜାଣିପାରିଲେ ଯେ ତାଙ୍କର ବାପା ନାହାନ୍ତି ଆଉ ସେ କୋଳି ଚୋରି କରି ଖାଇ ନାହିଁ। ତ ସେଇଠି ସେ ତାଙ୍କୁ କହିଥିଲେ ଯେ ତୁମେ ଯଦି ଦୁଷ୍ଟ ପିଲାଙ୍କ ସାଙ୍ଗରେ ସାଙ୍ଗ ହେବ, କେବେ ବି ଭଲ ମଣିଷଟିଏ ବି ହୋଇପାରିବ ନାହିଁ। ତ ସେଇ ଦିନଠାରୁ ଜଗୁଆଳିର କଥା ଶୁଣି ସେ ଦୁଷ୍ଟ ପିଲାଙ୍କ ସାଙ୍ଗ କେବେ ବି ସାଙ୍ଗ ହେଲେନି, ଆଉ ସେ ମନ ଦେଇକି ପାଠ ପଢ଼ିଲେ। ଆଉ ଜାଣିଛ ଭାଇ ଭଉଣୀମାନେ, ସେମାନେ ଆମ ଦେଶର ପ୍ରଧାନମନ୍ତ୍ରୀ ବି ହେଇଥିଲେ ଆଉ ଆମ ଦେଶ ପାଇଁ ଭଲ କାମ କରିଥିଲେ। ଆଉ ସେଥିପାଇଁ ବୋଲିକି ସେ ଯୁଗ ଯୁଗକୁ ଅମର ହୋଇ ରହିଯାଇଛନ୍ତି। ଆଉ ଆମେ ତାଙ୍କର ଜନ୍ମଦିନକୁ ବି ଆମେ ଶାସ୍ତ୍ରୀ ଜୟନ୍ତୀ ରୂପେ ଆଜି ପାଳନ କରୁଛୁ। ତ ଅକ୍ଟୋବର 2 ତାରିଖରେ କାହାର କାହାର ଜନ୍ମଦିନ ଥିଲା? ଗାନ୍ଧିଜୀଙ୍କର ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର। ତ ଆମେ ଏହି ଦିନଟିକୁ ଆମେ ମନେ ରଖିବା ପାଇଁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ରୂପେ ଆମେ ପାଳନ କରୁଛୁ। ତ ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ଏଇ ଦିନରେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଠିକ୍ ଅଛି, ଧନ୍ୟବାଦ।